ନିର୍ମାଣରେ କୋଟି କୋଟି ଟଙ୍କା ଚଳୁ। ଏକ୍ସପାୟାର ସିମେଣ୍ଟରେ ଚାଲିଛି ଶ୍ରେଣୀଗୃହ ନିର୍ମାଣ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପୁର ବ୍ଲକ ଜମ୍ବୁଗାଁ ଉଚ୍ଚ ବିଦ୍ୟାଳୟର ଚିତ୍ର। ବିଦ୍ୟାଳୟର ବିକାଶ ପାଇଁ ସରକାରଙ୍କ ମୋ ବିଦ୍ୟାଳୟ ଯୋଜନା ଓ ସ୍ମାର୍ଟ ସ୍କୁଲ ପାଇଁ ଏକ କୋଟି ଟଙ୍କା ମଞ୍ଜୁର କରାଯାଇଥିବା ବେଳେ ଶାସକ ଦଳର ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରାରେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ସେ କାମଟା ଠିକ୍ ହେଉନି, ସବୁ ବେକାର ହେଉଛି କାମ ଗୁଡ଼ା। ଖାଲି ସରକାରର ପଇସାର ଅଯଥା ଆମେ ନଷ୍ଟ କରୁଛୁ। କ'ଣ ପାଇଁ ନଷ୍ଟ ଆମେ କରିବ? ଯାହା ହେଲେ ଭଲ ଭାବରେ କାମ କର, କାମ ଠିକ୍ ହେଉ ଟିକେ। ସରକାର ଦେଉଛି, ନେତା ମନ୍ତ୍ରୀ ଆମର ଯେଉଁ ଲୋକାଲ ଲୋକ ସବୁ ଯେଉଁ କଣ୍ଟା ଏମାନେ ସବୁ ଖାଇଯାଉଛି। ପାଠ ପଢ଼ିବେନି, ଭୁଷୁଡ଼ିକିରି ମରିବେ ସବୁ। ସିମେଣ୍ଟଟା ଡେଟ୍ ଦେଖିବାରୁ ତାଙ୍କର 2021 ନା କେତେ ଅଛି, ମାନେ ତାଙ୍କର ଡେଟ୍ ଓଭର ହେଇଯାଇଛି। ସେଥିପାଇଁ ସେମାନେ କେହି ଲକ୍ଷ୍ୟ ନଜର କରିବାର ନାହିଁ। ସେ ଘରଟା କେମିତି କ'ଣ ହେବ, କ'ଣ ଭଲ ମନ୍ଦ କାହାକୁ ପୁରେଇବାକୁ ଦେଉନି। ସେଇପାଇଁ ସେ ଘରଟାକୁ ଆମର ଜିଲ୍ଲାପାଳଙ୍କୁ କହୁଛି, ତାଙ୍କ ଲୋକଙ୍କୁ ପଠାଇ ସେମାନେ ଚେକ୍ଚାକ୍ କରନ୍ତୁ, ନହେଲେ ଲାଷ୍ଟକୁ ସେ କାମ ନଷ୍ଟ ହୋଇଯିବ। ଜମ୍ବୁ ପଞ୍ଚାୟତରେ ମୋଟ 14 ୱାର୍ଡ଼ ରହିଛି, ଯେଉଁଠି 4000 ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ବିଦ୍ୟାଳୟରେ 500 ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟର ଭିତ୍ତିଭୂମି ମଧ୍ୟ ବେଶ ସୁଦୃଢ଼। ତେବେ ସ୍ମାର୍ଟ ସ୍କୁଲ ପାଇଁ ଏଠାରେ କୋଟିଏ ଟଙ୍କାର କାମ ହେଉଥିବା ବେଳେ ଅନ୍ୟ କାମ ନିମ୍ନମାନର ହେଉଛି। ଗୃହ ନିର୍ମାଣ ପାଇଁ ଏକ୍ସପାୟାର ହୋଇଯାଇଥିବା ସିମେଣ୍ଟ ବ୍ୟବହାର ହେଉଥିବା ବେଳେ କାମ ମଧ୍ୟ ନିମ୍ନମାନର ହେଉଛି। ମାତ୍ର ଏସବୁ ଦେଖି ପ୍ରଶାସନ ନୀରବ ରହିଛି, ଯାହାକୁ ନେଇ ଅସନ୍ତୁଷ୍ଟ ଅଞ୍ଚଳବାସୀ। ସେଇଟା ଆମକୁ ପଚାରିଲେ ଆମେ କେମିତି କ'ଣ କହିବୁ? ଯେଉଁ କମ୍ପାନୀ ବାହାର କରୁଛି ସେ କେଉଁ ଇଏରେ ବାହାର କରୁଛି? ନା, ପୁରୁଣା ସିମେଣ୍ଟରେ କାମ କଲେ ପୁରୁଣା ସିମେଣ୍ଟଟା ଏଠିକି ଆସିଲେ ସିନା ଆମେ କାମ କରିବୁ। ଆମେ ତ ନୂଆ ସିମେଣ୍ଟଟା 3-4 ଦିନ ହେଲା ଆସିଛି। ସେ କଥା ଆମକୁ କହିଲେ ଆମେ କେମିତି କ'ଣ କହିବୁ? ଆମେ ଲେବର ଲୋକ, ଆମକୁ କ'ଣ ଏତେ ଜଣା? ଯିଏ ତାର କାମ ବୁଝାବୁଝି କରୁଛନ୍ତି। ସବୁଠି ବାଟ ହୁଡ଼ୁଛି ଯୋଜନା, ବାଟ ହୁଡ଼ୁଛି ସରକାରୀ ଅର୍ଥ। ମାତ୍ର ଦୁଃଖର ବିଷୟ, ସବୁ ଜାଣି ନୀରବ ରହିଛି ପ୍ରଶାସନ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।